तो ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ ନମସ୍କାର ମୋ ତରଫରୁ। ଆଜି ହେଉଛି ନ୍ୟୁ ଇୟର୍, ନୂତନ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଆଇ ହୋପ୍ ଆପଣମାନେ ଆଜି ବହୁତ ଏନ୍ଜୟ କରୁଥିବେ ନିଜ ଫ୍ୟାମିଲି ସହିତ। ଆଉ ନୂଆ ବର୍ଷ ଆସି ସାରିଲାଣି ବି। ଆପଣ 2024ରେ ଯେତିକି ବୋରିଂ ଥିଲା ଆମେ 25କୁ ଏମିତି ବୋରିଂ କରିବାନି, ଯେମିତି ଓଡ଼ିଶାର ନାଁ ରଖିବା ପାଇଁ ଟ୍ରାଏ କରିବା ଆଉ କିଛି ୟୁନିକ୍ କାମ ବି କରିବା। ଆଜି ଦୁବାଇରେ ମୋର ପ୍ରୋଗ୍ରାମ୍ ଅଛି। ଯେମିତି ମୁଁ ଇଣ୍ଟରନ୍ୟାସନାଲରେ ଥାଇଲାଣ୍ଡରେ ଶ୍ରୀଲଙ୍କାରେ ଯେମିତି ପରଫର୍ମ କରିଥିଲି ଗୋଟି ପୁଅ, ଏଥିରେ ବି ଗୋଟି ପୁଅ କରିବି। ଆଉ ଦୁଇଟା ନ୍ୟୁ ଫର୍ମ ବି କରିବି, ସେଇଟା ହେଉଛି ସମ୍ବଲପୁରୀ ଆଉ ମଡ଼େଲିଂ ମୁଁ ଓଡ଼ିଶାରେ କରିଛି, କିନ୍ତୁ ଇଣ୍ଟରନ୍ୟାସନାଲରେ ମୋ ଫାର୍ଷ୍ଟ ଟାଇମ୍ ମଡ଼େଲିଂ ଶୋ ଏଇଟା। କି ମୋତେ ଡର ବି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ଅଛି କି ଦୁବାଇ ଭଳିଆ ଭଲ ଜାଗାକୁ ଯାଉଛି। ଆଉ ପରଫର୍ମ କଥା ମୁଁ ଜାଣିନି, କାରଣ କାହ୍ନା ମୋ ସହିତ ଅଛି, ତା'ର ଆଶୀର୍ବାଦ ଥିଲେ ମୁଁ ସବୁ କିଛି କରିପାରିବି।